କୁଆଡ଼େ ଆସିଛ? ଇଆଡ଼େ ପଚାରିଲେ ହବ ନା ଆଉ। ନାଇଁ କୋଉଠିକି ଆସିଛନ୍ତି ଆପଣ? ନାଇଁ ମୁଁ ଯାଇନି କହିହବନି। ଗଞ୍ଜେଇ ଗଞ୍ଜେଇ କୁଆଡ଼େ ଆସିଛ ମ? ଏଇ ବୋଲବମ ପାଣି ଘର ଗୋଟେ ଆସନ୍ତୁ ବୁଝି ପଚାରିକି ଟିକେ ବୁଝିଦବା। କୁଆଡ଼େ ଆସିଛ? ପାଣି ପାଣି ବୋଲବମ ବୋଲବମ ପାଣି ଏଇଟା କୋଉ ଜାଗା? ଏଇଟା ମଣିଭଦ୍ର ଜାଗା। ହଉ ଏଇଠୁ ପାଣି ଉଠିବ? ଏଇଠୁ ପାଣି ଉଠେଇବୁ କଳା ପାଟରୁ। ଆଉ କ'ଣ ନିଶା ଫିସା ଖାଇଛ? ନାଇଁ କିଛି ଖାଇନ? କିଛି ନାହିଁ। ସତ୍ୟା ପୁରୁଷଟା ଖାଇଛୁ ବୋଲେ ଗଞ୍ଜେଇ ଖାଇଛୁ ବୋଲେ ଗଞ୍ଜେଇ ଖାଇଛୁ। ଆଉ ଦେହ ପା ଭଲ ଅଛି? ହଁ ଭଲ ଅଛି। ଏଇଟା କୋଉ ନଦୀ? ମହାନଦୀ। ଏଇଟା କି ଗଛ? ଆଙ୍କୁଲ ଗଛ।